ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଜ୍ୟୋତିଷରେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ହାଉସ୍କୁ ଦୁସ୍ଥାନ ସ୍ଥାନ ବୋଲି କୁହାଯାଇଥାଏ। ଦେଖନ୍ତୁ, ଷଷ୍ଠ ହାଉସ୍ରୁ ଆପଣଙ୍କର ରୋଗ, ଋଣ, ଶତ୍ରୁର ବିଚାର କରନ୍ତି। ଆପଣ ଯେତେ ପ୍ରକାର ବି ଡିଜିଜ୍ ହେଉଛି, ଯେତେ ପ୍ରକାର ବି ବଡ଼ ବଡ଼ ହାଇ ଲେଭେଲ୍ ରୋଗ ହେଉଛି, ଷଷ୍ଠ ହାଉସ୍ରୁ ବିଚାର କରିଥାଏ। ଅଷ୍ଟମ ହାଉସ୍ରୁ ଆପଣଙ୍କର ଆୟୁଷ, ଆପଣ କେତେ ବର୍ଷ ବଞ୍ଚିବେ ଏବଂ ଆପଣଙ୍କ ମୃତ୍ୟୁର ବିଚାର ଅଷ୍ଟମ ହାଉସ୍ରୁ କରାଯାଇଥାଏ। ଆପଣ କେତେ ବର୍ଷ ବଞ୍ଚିବେ, ଆପଣଙ୍କର ଆୟୁଷ କେତେ ବର୍ଷ, ଅଷ୍ଟମ ହାଉସ୍ରୁ ବିଚାର କରାଯାଏ। ଏବଂ ଦ୍ୱାଦଶ ହାଉସ୍ରୁ ଆପଣଙ୍କର ଥାନାରେ ଆପଣ କେସ୍ ରହିବ, ଜେଲ୍ ଯାତ୍ରାର, ଆପଣ ପୋଲିସ କେସ୍ ଆପଣଙ୍କ ନାଁ ରହିବ କି ପୋଲିସ ସହିତ ଝଗଡ଼ା ଝାଟି, ଆପଣ ଥାନାକୁ କେତେ ଥର ଯିବେ, ମାଡ଼ପିଟ ହେବାର, ଏଇଟା ଦ୍ୱାଦଶ ହାଉସ୍ରୁ ବିଚାର କରାଯାଏ। ଏଇଥିପାଇଁ ତିନୋଟି ହାଉସ୍କୁ ଦୁସ୍ଥାନ ସ୍ଥାନ। ଯେକୌଣସି ପ୍ଲାନେଟ୍, ଗ୍ରହ ବସନ୍ତୁ ଏଇ ସ୍ଥାନରେ, ଆପଣଙ୍କୁ ଖରାପ ରେଜଲ୍ଟ ପ୍ରଦାନ। ମହର୍ଷି ପରାଶର ଜ୍ୟୋତିଷ ଅନୁସାରେ ଦେଖନ୍ତୁ, ଗୋଟେ ବେଷ୍ଟ ରେମିଡ଼ିସ୍ କହିବି ଆପଣଙ୍କୁ। ଏଇ ଉପାୟଟା କରନ୍ତୁ, ଆପଣଙ୍କୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ହାଉସ୍ର ଯେକୌଣସି ଗ୍ରହ ବନ୍ଧୁ ଶୁଭ ରେଜଲ୍ଟ ଦେବାକୁ ଆପଣଙ୍କୁ ବାଧ୍ୟ ହୋଇଯିବେ। ଦେଖନ୍ତୁ, ଆପଣ ମେଡ଼ିକାଲରେ କୌଣସି ପେସେଣ୍ଟ ଆପଣଙ୍କୁ ଯଦି ହେଲ୍ପ ମାଗୁଛି, ଆପଣଙ୍କ ଆକାଉଣ୍ଟରୁ ଆପଣ ଟଙ୍କାଟା ହଉ ମଧ୍ୟ ତାଙ୍କୁ ଦାନ କରନ୍ତୁ। ଆପଣଙ୍କ ପାଇଁ କୌଣସି ପେସେଣ୍ଟ ବଞ୍ଚି ଯାଆନ୍ତୁ। ଷଷ୍ଠ, ଅଷ୍ଟମ, ଦ୍ୱାଦଶ ହାଉସ୍